ଏହି 3 ଜଣ ଲୋକ କେବେ ବି ବାନ୍ଧିବା ଉଚିତ ନୁହେଁ କଳା ସୂତା, ନଚେତ୍ ଆପଣ ହୋଇଯିବେ ବର୍ବାଦ। ତ ଆସନ୍ତୁ ଏହି ବିଷୟରେ ଆମେ ଜାଣିବା କି କଳା ସୂତା କେଉଁ ମାନେ ବାନ୍ଧି ପାରିବେ ନାହିଁ। ସେହି ବିଷୟରେ ଆମେ ବହୁତ କିଛି ଆଜି ଜାଣିବା। ତ ଭିଡ଼ିଓଟି ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆଉ ଏମିତିକା ଭଲ ଭଲ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମର ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଅନ୍ କରିକି ରଖିବେ। ଆଉ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଆମେ ଜାଣିବା। ପୁରୁଣା ଯୁଗର କଳା ସୂତା ହାତରେ କିମ୍ବା ଗୋଡ଼ରେ ବାନ୍ଧିବାର ପରମ୍ପରା ରହିଛି। ମାତ୍ର ଯଦି ଏହାକୁ ଠିକ୍ ଉପାୟରେ ଅଭିମନ୍ତ୍ରଣ କରି ଧାରଣ କରାଯାଏ ତେବେ ଏହା ମନୁଷ୍ୟର ଭାଗ୍ୟକୁ ବଦଳାଇ ହେବ। ପୁରୁଣା ଯୁଗରୁ ଚାଲି ଆସୁଛି ଏହି କଳା ସୂତା ହାତରେ କିମ୍ବା ଗୋଡ଼ରେ ବାନ୍ଧିବା ପରମ୍ପରା। ଯଦି ଆପଣ ଠିକ୍ ଉପାୟରେ ତାକୁ ଅଭିମନ୍ତ୍ରଣ କରି ଧାରଣ କରାଯାଏ ତେବେ ବହୁତ ଆପଣଙ୍କୁ ଭାଗ୍ୟ ବଦଳାଇବାର ସେ ସାହାଯ୍ୟ କରେ। କଳା ସୂତାରେ ସବୁ ପ୍ରକାର ନକାରାତ୍ମକକୁ ଅବଶୋହିତ କରିବାର କ୍ଷମତା ରଖିଥାଏ। ଏହା ରକ୍ଷା କବଚ ସଦୃଶ ହୋଇଥାଏ। କିନ୍ତୁ ଏହାକୁ ଧାରଣ କରିବା ସମୟରେ କିଛି ନିୟମ ମାନିବା ଉଚିତ। ଜାଣି ରଖିବା ଉଚିତ ଯେ କଳା ସୂତା ଯେତିକି ଲାଭଦାୟକ ସେତିକି କ୍ଷତିଦାୟକ ମଧ୍ୟ ହୋଇପାରେ। ଦେଖ, ଆପଣ ଯଦି କଳା ସୂତା ବାଛୁଛନ୍ତି ତାର କିଛି ନିୟମ ବି ଅଛି ବାନ୍ଧିବା ପାଇଁ। ଆପଣ ଯେଉଁ ବାନ୍ଧି ଦେଉଛନ୍ତି ସେମିତି କିଛି ନାହିଁ, ତାର ଯେତିକି ଲାଭ ବି ଅଛି ସେତିକି ବି କ୍ଷତି ବି ଅଛି। ତ ଆପଣ ସେଇ ନିୟମ ସବୁ ଜାଣନ୍ତୁ। ଆସନ୍ତୁ ଜାଣିବା। ଶାସ୍ତ୍ରରେ କଳା ସୂତାକୁ ଠିକ୍ ଉପାୟରେ ଅଭିମନ୍ତ୍ରଣ କରି ହାତ, ଗୋଡ଼ କିମ୍ବା ବେକରେ ବାନ୍ଧିବାରେ ନିୟମ କୁହାଯାଇଛି। ସବୁ ନିୟମକୁ ଅବଲମ୍ବନ କରି ଏହି ସୂତା ଧାରଣ କରିବା ଉଚିତ। ଶାସ୍ତ୍ର ଅନୁଯାୟୀ ଯଦି ଆପଣ ହାତରେ କଳା ସୂତା ବାନ୍ଧୁଛନ୍ତି ତେବେ ଆପଣ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ, ନଚେତ୍ ଏହାର ପ୍ରଭାବ ନଷ୍ଟ ହୋଇଯାଏ। କିନ୍ତୁ ରାଶିର ବ୍ୟକ୍ତି ବିଶେଷ କଳା ସୂତା ଆଦୌ ଧାରଣ କରିବା ଉଚିତ ନୁହେଁ। ଶାସ୍ତ୍ର ଅନୁଯାୟୀ କଳା ସୂତାରେ ସକାରାତ୍ମକତା ରହିଥାଏ, ଯାହାକି ନକାରାତ୍ମକତାକୁ ନଷ୍ଟ କରିଥାଏ। ଏହା ବ୍ୟତୀତ ଏହା ମନ୍ତ୍ର, ତନ୍ତ୍ର ଏବଂ ଖରାପ ନଜରକୁ ମଧ୍ୟ ନଷ୍ଟ କରିଥାଏ। ଯଦି ଆପଣ ବାରମ୍ବାର ପ୍ରୟାସ କରିବା ସତ୍ତ୍ୱେ ବି ଅସଫଳତା ପ୍ରାପ୍ତ ହେଉଛି ତେବେ ଏହା ଲୋକଙ୍କ ଖରାପ ନଜର କାରଣରୁ ହୋଇଥାଏ। ଦେଖ, ବହୁତ ଦୃଷ୍ଟି ପକାଇ ଦିଅନ୍ତି, ନଜର ପକାଇ ଦିଅନ୍ତି, ତ କଳା ସୂତା ପିନ୍ଧିଲେ ସେଟାକୁ ପଡ଼ିବ ନାହିଁ। ଯଦି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସମସ୍ୟା ସୃଷ୍ଟି ହେଉଛି ଏବଂ ବିବାଦ କଳହଳ ଦେଖାଦେଉଛି ତେବେ କଳା ସୂତା ଦ୍ୱାରା ସବୁକିଛି ଠିକ୍ ହୋଇପାରିବ। ଶନି ଦୋଷ ଥିଲେ ବ୍ୟକ୍ତି ଅଭିମନ୍ତ୍ରିତ କଳା ସୂତା ଧାରଣ କଲେ ଶନିଙ୍କ କୃପାରୁ ତ୍ରାହି ମିଳିଥାଏ। ଯଦି କୌଣସି ଛୋଟ ପିଲା ବାରମ୍ବାର କାନ୍ଦୁଛି ତେବେ ତାକୁ କଳା ସୂତା ବାନ୍ଧିଲେ ନଜର ଦୋଷ ଦୂର ହୋଇଯିବ। ଦେଖିବେ ଆପଣ ସବୁ ଛୋଟ ଛୋଟ ଛୁଆକୁ ନଜର କରିଦିଅନ୍ତି ବହୁତ, ସେ ବହୁତ କାନ୍ଦୁଥାନ୍ତି, ତ ଆପଣ କଳା ସୂତା ବାନ୍ଧିଦେବେ, ଦେଖିବେ ନଜର ଆଉ ଦୃଷ୍ଟି ଲାଗିବ ନାହିଁ। ଯଦି କୌଣସି ବ୍ୟକ୍ତି ବ୍ୟସନରେ ଫସି ରହିଛି ଏବଂ ତା'ର ଖରାପ ଅଭ୍ୟାସ ଯାଉନାହିଁ ତେବେ ସେ ମଧ୍ୟ କଳା ସୂତା ବାନ୍ଧିବା ଉଚିତ। ଅଜାଣତରେ ବିନା କୌଣସି ବିଧିରେ କଳା ସୂତା ବାନ୍ଧିଲେ ଏହା ଅଶୁଭ ଫଳ ଦେଇଥାଏ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଆକର୍ଷିତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କଳା ସୂତା ବାନ୍ଧିବା ପାଇଁ ଶନିବାର ଦିନ ହିଁ ଶୁଭ ମୁହୂର୍ତ୍ତ ହୋଇଥାଏ। ଶନିବାର ଦିନ କଳା ସୂତା ଆଣି ତାକୁ ସର୍ବପ୍ରଥମେ ଶନି ମନ୍ଦିର ଯାଇ ଶନି ଦେବଙ୍କ ଚରଣରେ ରଖି ପ୍ରାର୍ଥନା କରି ସେଥିରେ 7ଟି ଗଣ୍ଠି ପକାନ୍ତୁ। ଯଦି ଆପଣ ଏମିତି କଳା ସୂତା ଆଣିକି ହେଲେ ନିଜେ ପିନ୍ଧିଦେବେ ତ ସେଇଟା ବହୁତ ଆପଣଙ୍କ ପାଇଁ ଅଶୁଭ କି ଆପଣଙ୍କ ନକାରାତ୍ମକ ଶକ୍ତି ଆସିବ। ଆପଣ ନେଇ ଶନି ମନ୍ଦିର ଯାଇ ତାକୁ ପୂଜା କରି 7ଟି ଗଣ୍ଠି ପକାନ୍ତୁ। ଏହାପରେ ତାକୁ ଧାରଣ କରି ଶନିଦେବଙ୍କ ମନ୍ତ୍ରର 108 ଥର ଜପ କରନ୍ତୁ। ଏହାଦ୍ୱାରା ଏହି ସୂତା ପ୍ରଭାବଶାଳୀ ହୋଇଥାଏ। ଯଦି ଜୀବନରେ ଆର୍ଥିକ ସମସ୍ୟା ରହିଛି ତେବେ ଶନିବାର ଦିନ ଡାହାଣ ଗୋଡ଼ରେ କଳା ସୂତା ବାନ୍ଧିବା ଉଚିତ। ଏହାଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଆସିଥାଏ ଏବଂ ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ସମ୍ବନ୍ଧୀୟ ଯେଉଁ ଧନର ଆପଣ ଖର୍ଚ୍ଚ ହୋଇଥିବ, ଯେତେ ଇନକମ୍ ହେଉଥିବ ସବୁ ଖର୍ଚ୍ଚ ହୋଇଯାଉଥିବ, କିଛି ରହୁନଥିବ, ସବୁ ଦୂର ହୋଇଥାଏ। ଯଦି କୌଣସି ବ୍ୟକ୍ତିକୁ ପେଟ ସମ୍ବନ୍ଧୀୟ ସମସ୍ୟା ରହିଛି ତେବେ ସେହି ବ୍ୟକ୍ତିକୁ ଗୋଡ଼ ଆଙ୍ଗୁଠିରେ କଳା ସୂତା ବାନ୍ଧିବା ଉଚିତ। ଖାସ୍ କରି ମହିଳାମାନେ ନିଜ ଗୋଡ଼ ଆଙ୍ଗୁଠିରେ କଳା ସୂତା ବାନ୍ଧିବା ଉଚିତ। ଏହାଦ୍ୱାରା ବୈବାହିକ ଜୀବନରେ ଚାଲିଥିବା ସମସ୍ୟାରେ ସମାଧାନ ହୋଇଯିବ। ତ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।
भिडियोटी किपरि लागिला कमेंट करिए जणांतु आम चैनल को सब्सक्राइब करने को आदौ भी भूलु ना। दर्शक आप भिडियोटी कौटी देखुं आम निश्चित कमेंट कर जनइबे कौ स्थान आप भिडियोटी देखुं आमको जानिकी खुशी लगे आम भिडियो कौ स्थान जाई पहुँच पारुचे निश्चित गोटे कमेंट करी आमको जनइबे कि आम यही जिलूर भिडियोटी को देखिपारे। तो आमको आहरी मोटिवेट मिल आपण एमती भल भल शिक्षण वीडियो बनवाई। जय जगन्नाथ।